श्री गणेशाय नमः। ओम नमो शिवाय। नमस्कार बंधुगण, जय जगन्नाथ। आज हेउछि सोमवार। आसंतु प्रथमे श्री शिव को स्तुति करिबा, तापरे शिव पुराण आरंभ करिबा। किछि समय हेउ पछे आज भोलानाथଙ୍କ दिनरे निश्चय किछि समय शिव पुराण श्रवण करंतो। श्री शिवଙ୍କ स्तुति। जय महादेव पंचानन उमापति, जय श्मशान बिहारी धवल मूरति, जय देव भूतनाथ अनल नयन, जय जोगेश्वर प्रभु वृषभ वाहन, जय श्री शंकर हे जय गंगाधर, जय भस्म बोला गात्र श्री चंद्रशेखर, जय मृत्युंजय त्रिपुरारी शूलधारी, जय देव सदा शिव पापतापहारी, जय कैलास मंडन भूतंकर ईश, जय विभूति भूषण प्रभु कृतिवास, जय विषपानकारी जोगाधि पुरुष, जय देव विरूपाक्ष धूर्जटि गिरीश, जय दिगंबर व्याघ्रंबर धरहर, जय पिनाकी खट्वांग कर्पूर गौर, जय सुरासुर नर आदिक पूजित, जय श्री मुकुंद प्रिय गणेशଙ୍କ तात, जय लिंगराज नील कंठ लोकनाथ, जय चंद्रचूड़ देव हर काशीनाथ, जय सकल प्राणीक आश्रयदायक, जय सविता शशांक पार्वती नायक, जय खंड परशुधर घृमित लोचन, जय मंगलदायक पिनाक धारण, जय लोहित नयन श्रीहरिंक प्रिय, जय जोगाधि पुरुष प्रभु दयामय, जय संहार करता प्रभु दिगंबर, जय देव वामदेव प्रभु महेश्वर, जय शिव इष्ट फल प्रदान कारक, जय दुखी रंकिंकर आश्रयदायक, जय जय शिव जलंधर नाशकारी, जय जय महादेव भक्त रक्षाकारी, तोहर टई देव महिमा अपार, कि वर्णि पारिबी मोहि अज्ञान पामर, देवतांक हिते तुम्भे विषपान कल, जोगेन्द्र बोलाई
ଶ୍ମଶାନରେ ଯେ ରହିଲ ତୁମ୍ଭର ମହିମା ମୁଖେ କେ ବର୍ଣ୍ଣି ପାରିବ ଦେବଦାନବ ମାନବ ଯାହାର ଉଦ୍ଭବ ତୁମ୍ଭେ ସର୍ବବ୍ୟାପୀ ତୁମ୍ଭେ ନାନା ରୂପ ଧର ବୃଷଭ ଉପରେ ବସି ଶ୍ମଶାନେ ବିହର ପରମ ପୁରୁଷଟ ଯୋଗୀ ଯୋଗେଶ୍ୱର ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର ଦେବତା ମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ ନିବେଦନ କରୁଅଛି ଫେଡ଼ ମୋର କଷ୍ଟ ସଂସାରର ସବୁ ଆଶା ଭରସା ଛାଡ଼ିଲି ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି ତୁମ୍ଭେ ମୋର ମାତା ପିତା ବନ୍ଧୁ ସହୋଦର ତୁମ୍ଭେ ଆଶା ଭରସା ପ୍ରଭୁ ମହେଶ୍ୱର କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ ଏ କଷ୍ଟରୁ ତ୍ରାହି କର ଆହେ ଉମା ସାଇ ଯେଉଁ ଦୁଃଖେ ପଡ଼ି ମୁହିଁ ତୋତେ ସୁମରଇ ତତକ୍ଷଣେ ମୋର ଦୁଃଖ ଫେଡ଼ ଉମା ସାଇ ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ ଏ କଷ୍ଟରୁ ତ୍ରାହି କର ଆହେ ହର ମୋତେ ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ ସଙ୍କଟ ତାରିଣ ପ୍ରଭୁ କର ମୋତେ ତ୍ରାହି ଆହେ ସଂସାର ତାରଣ ଦେବ ଉମାପତି ତୋହରି ଚରଣେ ମୋର ଏତିକି ବିନତି ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୋହି ଦୟାକରି ମୋତେ ଦିଅ କୂଳକୁ ଲଗାଇ ନୋହିଲେ ହେ ମହାଦେବ ଜୀବ ଉଡ଼ି ଯିବ ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ ଆତଙ୍କ କାଳରେ ମୋହି ଧରେ ତବ ନାମ ମୋ ଦୁଃଖ ବେଦନା ଦେବ ନିବାର ବହନ ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ ଫେଡ଼ବାନ ଫେଡ଼ ଦୁଃଖ ଶରଣ ତୋହର ତୁହି ମୋ ଇଷ୍ଟ ଦେବତା ଆହେ ଦେବହର। ଏବେ ଆସନ୍ତୁ ଶିବ ପୁରାଣ ଶୁଣିବା ପଞ୍ଚମ ଖଣ୍ଡ
ଆଜିର ବିଷୟ ରହିଛି ଭୂତାଦି ଦୀପାଦିଙ୍କର ବିଷୟ କଥନ। ଈଶ୍ୱର କହନ୍ତି ପାର୍ବତୀଙ୍କୁ ବୁଝାଇଣ, ଯାହା ପୁଛା କଲ ଦେବୀ ମନ ଦେଇ ଶୁଣ। ମାୟା ମୋହେ ସର୍ବଜନେ ଅଜ୍ଞାନରେ ଛନ୍ତି, ପୂର୍ବର ବିଧାନ କହୁଅଛି ସର୍ବଚିନ୍ତି। ଏକାମ୍ର କାନନେ ଯୋଗ ସାଧୁ ଥିଲି ମୁହିଁ, ତହିଁ ପ୍ରବେଶ ହୋଇଲେ ଜଗତ ଗୋସାଇଁ। ଗାଳି ମନ୍ଦ ଦେଇ ତାକୁ ନାନା କଥା ମାନ, କହିଲି ଯୋଗ ମାୟାଙ୍କୁ ଦେଖାଅ ବହନ। ଜଗତ ଜନକୁ ସଦା ଦେଉଛୁ ଭଣ୍ଡାଇ, ଯୋଗ ମାୟାଙ୍କ ସ୍ୱରୂପ ଦିଅନ୍ତୁ ଦେଖାଇ। ମନ୍ଦ ମନ୍ଦ ହସିଲେ ଶୁଣିଣ ନାରାୟଣ, ବୋଇଲେ ଦେଖିଲେ ମୂର୍ତ୍ତି ପାରିବେ ତ ଜାଣ। ମୋହିନୀ ରୂପକୁ ପ୍ରଭୁ ଧରିଲେ ତକ୍ଷଣ, ଭୁବନ ମୋହିନୀ ହେଲେ ଜଗତ ଜୀବନ। ଦର୍ଶନ କରିଣ ନାଶ ହେଲା ମୋର ଜ୍ଞାନ, ସପ୍ତବାର ଭ୍ରମି ଗଲି ପୃଥିରେ ପଡ଼ିଣ। ତକ୍ଷରେ ନିଜ ସ୍ୱରୂପ ଗୋପ୍ୟ କଲେ ହରି, ଦେଖିଣ ଜ୍ଞାନୀ ପଣେ ମୂଳ ଜିତ ହେଲି। ରୂପକୁ ଚାହିଁ ଲଜ୍ଜିତ ମୁହିଁ ହୋଇ ଲଇ, କୋଳାଗ୍ରତ କଲେ ବିଷ୍ଣୁ କୋଳରେ ବସାଇ। ଚୁମ୍ବନ ଦେଇ କୋଳେ ବସାଇଲେ ଯେ ନେଇ, ଆତ୍ମା ବୋଲିଣ କହନ୍ତି ଜଗତ ଗୋସାଇଁ। ବିଷ୍ଣୁଙ୍କର ମାୟା ଅଗୋଚରଟି ଅଟଇ, ମୋତେ ଅଗୋଚର ଅନ୍ଧକାର ଯେ ଅଟଇ। ତ୍ରିଗୁଣ ମାୟାରେ ବନ୍ଧାଏ ସଂସାରୀ ଜନ, ଆତ୍ମାକୁ ସେ କେବେ ନ ପାରୁଛନ୍ତି ଚିହ୍ନିଣ। ଆତ୍ମାର ବୈଶ୍ୟ ମୂଦ୍ର କ୍ଷତ୍ରିୟ ବ୍ରାହ୍ମଣ ନାହିଁ, ଯେ ଯାହା ମତରେ କରୁଥାନ୍ତି କରମହିଁ। ଯଜ୍ଞକେ କରନ୍ତି କରେ ଦେବତା ପୂଜନା, ସେଥାନରେ ନାନା କ୍ଷେତ୍ର କରଇ ଭ୍ରମଣା। କେତେ ଦାନ ଦିଅ ବ୍ରତ କେ କରନ୍ତି, ପିତୃଦେବତା ଯଜ୍ଞେ ମନ ବଳା ଜୀବନ୍ତି। ବ୍ରାହ୍ମଣ ବେଦ ପଠନ ନିତ୍ୟ କରୁଥାଇ, ଧନର ଜିଣ ନିଜ କୁଟୁମ୍ବ ପାଳଇ। ବଳବନ୍ତ ସେ ବି ଯୁଦ୍ଧ ତେଇ ଜୀବନ, କ୍ଷତ୍ରିୟଙ୍କର ଯିବାରେ ଧନ ଥାଏ ମନ। ବ୍ୟାପାର କରିଣ ବୈଶ୍ୟ ଧନର ଜଇ, ପୋଷିବାକୁ ଅରଜିଣ ଧନର ଜଇ। ଶୂଦ୍ର ଏହି ମନେ ମନ ତାହାର ବଳାଇ, ପ୍ରାଣୀନାର ଖାର ବିଷ୍ଣୁ ମାୟାରେ ହୁଅଇ। ପରମାୟାରୁ ଜନମି ଆତ୍ମାକୁ ନ ଜାଣ, ଈଶାନଙ୍କ ପଦେ ମାତା ପଡ଼ିଲେ ତକ୍ଷଣ। ପ୍ରାଣୀଙ୍କ ଆତ୍ମାରେ କେହ୍ନେ ହୋଇଲେ ସଞ୍ଚାର, ଶୁଣିବଇ ମୁହିଁ ଏବେ କୁହନ୍ତୁ ଈଶ୍ୱର। କହନ୍ତି ଶାଣ ଗୁଣ ଦେବୀ ଗୋ ପାର୍ବତୀ, ଚାରିଖାନି ଯେଉଁ ପରି ହୋଇଲେ ଭୟତୀ। ଜୀବଙ୍କ ରୂପରୁ ଜଗତ ହେଲା ଉତ୍ପନ୍ନ, ପୃଥ୍ୱୀ ଆପ ତେଜ ବାୟୁ ମରୁତ ଯେ ବ୍ୟୋମ। ଅଷ୍ଟମୂରତି ବୁଦ୍ଧି ଯେ ମନ ଅହଙ୍କାର,
কীট পতঙ্গ জঙ্গম আবর স্থাবর পৃথ্বী রুদ্র অগ্নি তেজ অপহংস মান সংসার জীব বুদ্ধি অকামী যে প্রমাণ ধার্মিক করম সত্য রজতম মান নভনে আত্মারু জাত নবহ মূর্খপণ ସମସ୍ତଙ୍କ ପିତା ମୂର୍ଖ ପଣେ ନ ଭଜନ୍ତି ମାୟାରେ ପଡ଼ିଣ ଅନ୍ୟ ଦେବତା ପୂଜନ୍ତି ସ୍ୱାମୀରେ ବିରୋଧୀ ଏଣୁ କରି ପ୍ରାଣୀ ଗଣ ଯମଦଣ୍ଡରେ ନରକେ ହୁଅନ୍ତି ପତନ କହନ୍ତି ଭବନୀ ଏବେ ଶୁଣ ହେଇ ସାନ ଯେତେ ସ୍ୱର୍ଗ ନରକ ଅଛି ଯେ କେଉଁ ସ୍ଥାନ ସ୍ୱୟଂ ନିରାକାର ଏହି ଆତ୍ମାଟି ଅଟଇ ଅଜର ଅମର ନିତ୍ୟ ସନାତନ ସେହି ତାହାଙ୍କ ଠାରୁ ଜଗତେ କେହୁ ସାନୁମାନ କେହୁ ଅଛି ଜଗତରେ ତାର ନାମ ଯମ ଆତ୍ମା ଠାରୁ ବଡ଼ ସେ କିଏ ଆତ୍ମା ଧରିଣ ଦଣ୍ଡିଲା ଦଣ୍ଡ ଲଗାଇ କହନ୍ତୁ କେଶନ କ୍ଷମା ଦିଏ ଆତ୍ମା ସର୍ବଜୀବ ଗଣେ ଜାଣ କ୍ଷମା ଦିଏ ଆତ୍ମା ସର୍ବଜୀବ ଗଣେ ଜାଣ ଦଣ୍ଡିଲା ପରା ପାପ ତାହାର ସେ ତ ନାହିଁ ଜ୍ଞାନ ଖଡ଼ଗେ ଛେଦିଲା କରନ୍ତୁ ଗୋସାଇଁ ସଦାଶିବ କହୁଛନ୍ତି ଦେବୀ ହୋଇମବତୀ ଯାହା ପୁଛା କଲେ ଶୁଣ ମୋହର ଭାରତୀ ସ୍ୱର୍ଗ ନର୍କେ କଥା ପଚାରିଲୁ ଶୋଭବନି ସଂକ୍ଷେପ କହିବି ଏବେ ଶୁଣ ହୋଇ ତୁନି ସ୍ୱର୍ଗ ନର୍କ ଅଛି ରହି ବେଦରେ ଆମର ସପ୍ତ ସ୍ୱର୍ଗ ସୃଷ୍ଟି କରିଲେ କି ବେଦବର 33 କୋଟି ଦେବ ଯେ 10 ଦିଗ ପାଳ ଆକାଶ ମଣ୍ଡଳେ ତାହାଙ୍କର ବାସସ୍ଥାନ ସ୍ୱର୍ଗବାସୀ କହୁଛନ୍ତି କହିଦେବା ତାଙ୍କୁ ସ୍ୱର୍ଗରେ ଥାନ୍ତି ସେ ଅମୃତ ଖାଇବାକୁ ଅପସରି ଘେନି ଥାନ୍ତି ସ୍ୱର୍ଗପୁର ମୋର ତ ଧାମରେ ନ ଆସନ୍ତି ଯେ ଅମର କରମ ବୀର ମର୍ତ୍ତ୍ୟରେ କରିଲେ ଗମନ କର୍ମ ଫଳ ଯୋଗୁଁ ମଞ୍ଚେ ହୁଅନ୍ତି ଜନମ ନରଠୁ ତଳା ତଳ କରି ଜନ୍ତେ ଯେ ଯାହା ନର୍କ ଭୁବନ ବୋଲି ଯେ କହନ୍ତି ତାହା ଆତଜାତ ହନ୍ତି ସର୍ବେ ପଡ଼ି ନରକରେ ଏଣୁ ସେ ପ୍ରାଣୀ ଥାନ୍ତି ଯମଧିକାରେ ଆଦିତ୍ୟ ଦେବତାଙ୍କର ଯମ ଯେ ନନ୍ଦନ ଅସତ୍ୟ ଯିବା ପାଇଁ କହିଲେ ତପନ ସ୍ୱପ୍ୟଙ୍କ ବଚନେ ନାମ ସତ୍ୟ ନ ଯାଏ ପାପ ପୁଣ୍ୟ ବୁଝି କରି ତାଙ୍କୁ ଦଣ୍ଡ ଦିଏ ଯମ ଶରୀର ମଧ୍ୟରେ ମନ ରୂପ ଧରି ପାପ ପୁଣ୍ୟ ମାନ ଲେଖି ଘେନି ଯାଏ ଧରି ଧର୍ମୀ ଲୋକଙ୍କୁ ସ୍ୱର୍ଗ ତୁମେ ଦିଏ ସ୍ଥାନ ଜଗତ ଜନଙ୍କୁ ମୁଖ୍ୟ କରଇ ବିଧାନ ତ୍ରିକୁଟ ମଧ୍ୟରେ ମନ ରାଜା ବାସସ୍ଥାନ ଦେବବାଦୀ ଏପରି କହନ୍ତି ବଚନ
ଅବିନାଶୀ ଆତ୍ମା କେବେ ନୁହଁ ବିନାଶନ, ଶରୀର ମଧ୍ୟରେ ସଦା ରହି ଥାଇ ମନ। ମନ ଭ୍ରମ ହେଲେ ଦଣ୍ଡ ଭୋଗଇ ବିଭିନ୍ନ, ଶରୀର ଧାରଣ କଥା ମନଟି ଅଟଇ। ମନ ମୂଳରେ ଜଗତ ନିଶ୍ଚୟଟିଏ, ଏକ ଆତ୍ମା ସର୍ବଜୀବେ କରଇ ବିହାର। ଏକଥା ଯେ ହୁଜାଗଇ ଜ୍ଞାନୀଙ୍କର ସାର, ଶୁଣି କରି ତୋଷ ହେଲା ଗୌରୀଙ୍କ ମନ। ଗୀତ ଛନ୍ଦରେ ଲେଖିଲେ ବୁଦ୍ଧିମନ୍ତ ଦୀନ, ତତ୍ତ୍ୱ ବିଷୟ ନିର୍ଣ୍ଣୟ। ପାର୍ବତୀ ଉବାଚ ପାର୍ବତୀ କହନ୍ତି ଶୁଣି ଯୋଡ଼ି ବେନିକର, ଆତ୍ମତତ୍ତ୍ୱ ଜ୍ଞାନ ଏବେ କୁହନ୍ତୁ ଠାକୁର। ବିନୟ ହୋଇ ମାତ ଯେ ବଚନ କହନ୍ତି, ଆତ୍ମଜ୍ଞାନ କଥା କୁହ ପ୍ରଭୁ ପଶୁପତି। ସର୍ବ ଘଟେ ଏକ ଆତ୍ମା କିବା ଅଛି ଭିନ୍ନ, ଘଟ ମଧ୍ୟରେ ଆତ୍ମା ଯେ ଚିହ୍ନିବ କେଶନ। ଚିହ୍ନାଇଲେ ମୋତେ ସଂସାରକୁ ଚିହ୍ନିବଇ, ସର୍ବଠାରେ ଏକ ଆତ୍ମା ଜାଣିବଇ ମୁହିଁ। ପଶି ନ ପାରିବୁ ତାଙ୍କୁ କହନ୍ତି ଈଶ୍ୱର, ଛାଡ଼ି ନ ପାରିବୁ ତୁହି କର୍ମର ବିକାର। କର୍ମେ ଥିଲା ଜନ ଜ୍ଞାନ ପ୍ରାପ୍ତି ନ କରଇ, କଳଙ୍କ ଲଗା ଦର୍ପଣ ଯେହ୍ନେ ନ ଦିଶଇ। ଧୂମ ପ୍ରଭାବେ ଅଗ୍ନି ଦୃଶ୍ୟ ନ ହୋଇ, ବହୁ ବ୍ୟାଧବ ଶକ୍ତି ନାମକାରୀ ସରଇ। ପୁଅନେ ଦିଶଇ ଯେବେ ବଢ଼ଇ ଉଦର, ମନ ଦେଲେ କର ମରେ ଜ୍ଞାନ ହୁଏ ଦୂର। ସତ୍ୟ ଆଚରଣ ଦେବାଙ୍ଗନ ଯେ ପୂଜନ, ସଂସ୍କୃତ ପାଠ କରନ୍ତି ବେଶୀ ଯେଉଁ ଜନ। ଅଷ୍ଟାଙ୍ଗ ଚୌପାଦ ପାଞ୍ଚ ଦୈବତ ଜାଣ, ଓଙ୍କାର ତ୍ରିସ୍ଥାନ ତତ୍ତ୍ୱ ନ ଜାଣେ ବ୍ରାହ୍ମଣ। ସେହି ଜନ ପ୍ରକୃତରେ ବ୍ରାହ୍ମଣକୁ ହୋଇ, ବ୍ରାହ୍ମଣ ବେଶ ଧରିଣ ଠକି ଖାଉଥାଇ। ବେଦ ନ ପଢ଼ିଣ ବିପ୍ର କରମ କରଇ, ଅଧମ ବୋଲିଣ ସେହି ବିପ୍ରକୁ ଯେ କହି। ଓଙ୍କାର ତତ୍ତ୍ୱ ନ ଜାଣି ମନ୍ତ୍ରକୁ ପଠନ, ବିପ୍ରକୂଳେ ଜନ୍ମ ଯେବେ ନ ଚିହ୍ନିଲା ବ୍ରହ୍ମ। ପୁଷ୍ପରିଣୀ ଖୋଳିଣ ଯେ ପ୍ରତିଷ୍ଠାନ କରେ, ଦେଉଳ ଗଢ଼ିଣ ଦିଅ ନ ସ୍ଥାପେ ମନ୍ଦିରେ। ଯଜ୍ଞ କରି ଦାନ ନ ଦେଲେ ଯେ ବ୍ୟର୍ଥ ସକଳ, ଶାସ୍ତ୍ରକୁ ପଢ଼ି ଅନର୍ଥ କରଇ ଯେ ନର। ନ ଜାଣିଣ ବ୍ରହ୍ମ ଜ୍ଞାନ ବୈଷ୍ଣବ ହୋଇଛି, ଗୃହ ନିର୍ମାଣିଛି ହୋମ ନ କରଇ କିଛି। ଜାତ ଦର୍ଶନେ ଯାଇ ଦାନ ନ କରଇ, ସକଳ କରମ ତାର ବ୍ୟର୍ଥ ହୁଅଇ। ତୀର୍ଥ ବ୍ରତ ନ କରଇ ମର୍ତ୍ତେ ଯେଉଁ ନର, ବ୍ରତ ନ କରିଣ ଦାନ
करई अपार देवता पूजे नाही जे बण जे जन जपामाळ हस्ते घेनी न करे भ्रमण धर्मशास्त्र मान जेहु पठन न करे मनबोध होई जाए जा ब्रह्म ज्ञान रे अधिके देवता विप्र सेवा करुथाई चंडाल हेले हे पुण्य बासरे अटई क्षत्रिय विप्र शूद्र जे पाप जे जोनी रे ब्रह्म ज्ञान साधिले पार्वती ताकल रे अपवित्र जाह्नवीकु करई पवित्र उद्धरन्ति ताहा जोगु तार पितृलोक जे भूमि रे जाए ताहा हुई मधन शुद्ध हुए पसई जेवे अशुद्ध स्थान चारि वेद धारी विप्र तास मनोहि नव व्याकरण सट शास्त्री साधि थाई जाने वेद वेदांत जे धर्मशास्त्र मान न थाई परते तार आत्मा तत्व ज्ञान आत्मा तो ज्ञान जेहु परते न करे समान हुई से ही लेंगड़ा सांगरे चट करे भेदे सर्व पाप द्रव्यमान स्वाद किय स्वाद ताहा न हुए बारण ब्रह्मचारी मुनि जदि सन्यासी होइण राजसी ब्रह्मसी तपे सेहि सरियान शोधई ज्ञान सात कल्प जे बंचिण शपथ बरसे साधे सेहु ब्रह्म ज्ञान बंची रहिथिले का व्यर्थ टई बड़ सान आयुष जे ताहार टई जीवा व्यथा ब्रह्म ज्ञान जाने नाही दई शत शाल ग्राम शिव जे सहस्र सहस्र विप्रंको मिष्टान्न खोई करे तोष ब्रह्म ज्ञान को जे जन भक्ति रे पूजई एते देवता पूजन फल से हु पाई शंख उदक दंत जे करे जे महिरे सोने दान करई मेरु समान रे कोटि कन्या दाने जेउ फल मिली थाई ब्रह्म ज्ञानी दर्शन जे फल प्राप्ति होई ज्ञानी वैष्णव महिमा अनंत पार दर्शन कले मिलई बहुतर फल रेणु भूमि परे मही गणन हुई कृष्ण कदाय कणिका अगणित होई जेते फल मिलई कले दर्शन के कहिब मुहि कही न पारे से मान ज्ञानी जन जेवण
गति को प्राप्त होई सुरगण से गति को न पाती केही निगमे समीर सूर्य चंद्र गमागम अग्नि न जाए टी न जानती तारागण चिया चैतन्य जे मन पवन ते जीर्ण आने अगोचर गमे तहि ब्रह्म ज्ञान एपरि ज्ञानी कर जे ब्रह्म भेद जान नाभिरे बसे अष्ट दिग पाळको घेनीण विष्णु गण घेनी विष्णु बीजे हृदय रे रुद्रगण सहित शिव जे कंठ द्वारे चारि वेद सरस्वती बसंती जिहारे कोटा तीर्थ चरणे गंधर्व किन्नरे भगवती नामे बखे मुकतिटी सार दर्शन स्पर्श पापे होई जाए दूर पाप कूल राशि ज्ञानी अलकटई भस्म करंती दर्शन पाप जे देखई तीर्थ गमने गृहिणी करंती गमन वृक्ष पतंग स्पर्श जे करई पाषाण शिव लोके बोलुछंती आहुत करीण से स्थाने अपवित्र जे हंति ज्ञानी जन स्त्री आमिष भक्षी नाशई जे ज्ञानमान ज्ञानीर पातक दही बन्ही जे जान पिंड हस्तरे दियई पितृ श्राद्ध दिन गोवध पाप पुणी जे मूर्ति काहरण अन्य स्थाने देव पूजा पितृंक तर्पण सद्बुद्धि रे तही जे करई भोजन अदेवता उच्चिष्ट जे पशु द्रव्य भुंजे ब्रह्म ज्ञान अज्ञात रे जे कर्मे से मजे एते स्थाने तत्व ज्ञानी जे वैष्णवर शुणुछंती हैमवती कहंती शंकर सदा शिवंक पुराण जे पठन करे बुद्धिमंत कहे सकल पात करे जोग साधनर मार्ग निरूपण जोड़िबेने कर कहउछंती हैमवती अनुग्रह कर मोरे प्रभु पशुपति परम ब्रह्म कंगरु तुम्भरी जनम जानी पारे भूत्य भविष्यत वर्तमान ऊनस वियोगचरी चाचरी खेचरी दिगंबरी हुए पंच साध्य करी रेचक पूरक ताटक कुंभचारी जोगी जन साधु छंती जोगे बसी करी कहिबार पाई एहा हुओ सावधान कहंती सान गौरी सावधाने शुण आठ को अष्टांग जोग साधु जे कहंती साधिले बहुत दिन साधु जे बोलांती नासिकार बेनी पार्श्वे
କୁମ୍ଭକ ପୁରକ ବେନି ଚକ୍ଷୁଟି ଅଟଇ ରେଚକ ତାଟକ ଭୁଜ ଶ୍ରବଣ ଦୁଇ ଯେ ସ୍ଥାନରେ ବସଇ ଉନ୍ନନେ ନାସିକାର ଦିବସରେ ରହଇ ବେନି ନୟନର ମଧ୍ୟେ ଚାଚରୀର ସ୍ଥାନ ଖେଚରୀ ଘଟିକା ମଧ୍ୟରେ ତାର ଆସନ ନାସା ମୁଖ ମଧ୍ୟେ ଅଗୋଚରୀ ବସିଥାନ୍ତୁ ଲୁକାୟିତ ଅଛି କେହି ଦେଖି ନ ପାରଇ ପଦ୍ମାସନରେ ବସିଣ ସାଧିବ ତାଟକ ଆତ୍ମା ଆକର୍ଷଣ ସେହି କାଳ ଗୋଟି ଠିକ ଶୂନ୍ୟକୁ ଶୂନ୍ୟରେ ଯେବେ ଦେବଟି ମିଶାଇ ମୂର୍ତ୍ତିକା ପିଣ୍ଡ ଶୁଦ୍ଧ ଯେ ହୋଇପାରେ ତହିଁ ଚାଚରୀ ମୁଦ୍ରା ସାଧନ ଅଟେ ଏହା ନାମ ବୃଦ୍ଧ ହେବ ନାହିଁ ଥିବ ଯୁବକ ହୋଇଣ ଧ୍ୟାନ ଧାରଣା କଥା ଯେ ଶୁଣ ଦେଇ ମନ ଅରୂପାନନ୍ଦ ସେହି ଭଜ ତାଙ୍କ ନାମ କହିବୁ ମୁଖରେ ନମ ଅଚାଚରୀ ମାଇ ଏସନ ଜପ କରିବୁ ଅଣାକ୍ଷର ହୋଇ ସେ ଅରୂପାନନ୍ଦ ପଦେ କରିବୁ ଧ୍ୟାନ ବସିଥିବୁ କମଳା ଆସନେ କରି ଧ୍ୟାନ ବାମ ଗୋଇଠି ମୂଳ ଯେ କମଳ ତଳରେ ଡାହାଣ ଗୋଇଠି ରଖ ଇନ୍ଦ୍ର ଚକରରେ ଅଣ୍ଟା ସଳଖି ମୁଣ୍ଡ ମେରୁଦଣ୍ଡ ସଙ୍ଗେ ନିଶ୍ଚଳେ ହୋଇ ରହିବୁ ସର୍ବ ଏକ ସଙ୍ଗେ ବ୍ରହ୍ମରନ୍ଧ୍ରରେ ଚଳାଇ ଯେଜନ ଚଳଇ ଚଢ଼ାଇଣ ସେବୁ କର୍ଣ୍ଣିକା ଶିରରେ ତହିଁ ଅନାହତ ଧ୍ୱନିରେ ପରଶଗିରି ଶିଖରରେ ମନକୁ ସଂଯମ କର ଉତ୍ତମ ବ୍ୟବହାରେ ମହାମାୟୀଙ୍କୁ ଏପରି କରିଲେ ସାଧନ ସହସ୍ର ବର୍ଷ ଶରୀର ଥିବଟି ରହୀଣ କିଞ୍ଚିତ କହିବା ଏଥି କରିଣ ଧ୍ୟାନ କନକେଶ୍ୱରୀ ଅଙ୍ଗକୁ ଦିଶଇ ଶୋଭନ ନ ଜପିବ ନିରାକାର ମନ୍ତ୍ର ଯେଉଁ ଜନ ଅନାହତ ଶବଦରେ ଲଗାଇବ ମନ ଖେଚରୀ ସାଧନ ଅଟେ ଏହାର ଯେ ନାମ ଉନ୍ନନେ ସାଧନ କଥା କହୁଅଛି ଶୁଣ ମୂଳ କମଳରେ ବସ ଚିତ୍ତକୁ ଚିତଇ ବାମ ଜାନକ ଦକ୍ଷ ଯେ ଚରଣରେ ଥୋଇ ନାସିକା ଅଗ୍ରରେ ଥିବ ମନ ନିବେଶିଣ ବସ ପ୍ରଳୟରୁ ଯିବ ସେହି ଉଧୁରୀଣ ଅହଂ ସୋହଂ ମନ୍ତ୍ର ହୃଦୟରେ ପଢ଼ିଣ ନିଶ୍ଚଳେ ହଂସ ସ୍ୱରୂପେ କରୁଥିବୁ ଧ୍ୟାନ ଏ ସାଧନ ମନ୍ତ୍ର ଜପନ୍ତି ଯେ ନିତିଦିନ
ବୈକୁଣ୍ଠପୁରେ ଯାଇ ବସନ୍ତି ସେହି ଜନ। ମୂଳ ପଦ୍ମ ଆପସିବୁ ବସି ପଦ୍ମାସନ। ଘଣ୍ଟିକା ତଳେ ଜିହ୍ୱା ଓଲଟିଣ ରଖିଣ। ତ୍ରାବିଜ ମଧ୍ୟ ପାଠ ମନେ କରି ଧ୍ୟାନ। ଖେଚରୀ ମୁଦ୍ରା ସିନାଏ ପରି ଯେ ସାଧନ। ଅଗୋଚର ମୁଦ୍ରା ଗୋଟି ସେହିଟି ଅଟଇ। ପଞ୍ଚମୁଦ୍ରା ସାଧୁ ଜନ ସିଦ୍ଧ ଯେ ବୋଲାଇ। ବିନା ଅନଳେ ଦୀପ ଜଳିଣ ଯେ ଉଠଇ। ବିନା ନ୍ୟାସେ ଜପ ହୁଏ କହିଲି ବୁଝାଇ। ମାଳ ନ ଥାଇଣ ଜପିବ ବିନା ମନ୍ତ୍ରରେ। ସେ କଥା ବୁଝାଇ କହୁଅଛି ସଖୀ ଧୀରେ। କେଉଁ ଗୁମ୍ଫାରେ ପଶିବି ନାହିଁ ଭାର୍ଯ୍ୟା ମୋର। ବନରେ ନ ପଶେ ବୃକ୍ଷ ମୂଳ ନଦୀ କୂଳ। ଏକଥା ଅତି ଆଶ୍ଚର୍ଯ୍ୟ ଲାଗିଲା ଠାକୁର। ଅଳପକେ କଥା ଗୋଟି ହୋଇବ ସଫଳ। ଶ୍ରଦ୍ଧା ଅଛି ଶୁଣିବାକୁ ଏକଥା ମୋହର। ବୁଦ୍ଧିମନ୍ତ ଦିନ ନମେ ଚରଣ ତଳର। ଆତ୍ମତତ୍ତ୍ୱ ନିର୍ଣ୍ଣୟ। ମହାଦେବ ବାଚ ଶୁଣ ଗୋ ଦେବୀ ଭବାନୀ ମନକୁ ନେଇଣ। ଜ୍ଞାନ କଥା ପଚାରୁଛୁ ଭଲରେ ତେତିଣ। ମହାଦୀପ ଦଣ୍ଡି ସପ୍ତ ସାଗର ମଧ୍ୟର। ପଞ୍ଚତାଳ ଉଚ୍ଚ ଚଣ୍ଡୀ ଏହି ବ୍ରହ୍ମାଣ୍ଡର। ଦୀପଦର୍ତି ପରେ ମଣ୍ଡପ ମହାଶୂନ୍ୟରେ। ସାତ ଖଣ୍ଡ ଖଞ୍ଜା ମଣ୍ଡପ ଚଉଦିଗରେ। ମୁଣ୍ଡି ମାରି ଅଛି ସେହି ଏକ ଗୁରୁଜରେ। ଅଷ୍ଟରଚନ ଖଞ୍ଜିଅ ଛଇ ଯେ ତହିଁରେ। ଜ୍ୟୋତିରୂପ ଗୁରୁଜ ଉପରେ ଶୋଭାବନ। ଆଲୋକ ତ 14 ବ୍ରହ୍ମାଣ୍ଡ ଏବେ ଶୁଣ। ସେ ଦୀପର ତେଜ ସିନା ମଳିନ ନୁହଁଇ। କେହି ନ ଜଳାଏ ଛାଏଁ ଶୂନ୍ୟରେ ଜଳଇ। ବରଷା ଖରା ବାୟୁ ଶୀତ ବାଧା ନାହିଁ। କଳିତା ଜଳୁଛି ତହିଁ ତୈଳ ନ ଥାଇ। ବଳିତା ଜଳୁଛି ତହିଁ ତୈଳ ନ ଥାଇ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦିଶଇ ଶୋଭାବନ। ସପ୍ତ ବ୍ରହ୍ମାଣ୍ଡେ ମହାଜ୍ୟୋତି ଯେ ପ୍ରଜ୍ୱଳନ। ମର୍ତ୍ତ୍ୟ ରହିଥାଏ ଦିବା ଯେ କାଳରେ। ପାତାଳ ନଗରେ ରହି ସକାଳରେ। ଯେବେରେ ଆସଇ ତେନେ ଆଲୋକ ବର୍ଦ୍ଧନ। ଆଲୋକିତ କରେ ତମ କରି ବିନାଶନ। ନୁହଁଇ ତପନ ତହିଁ ଉଦୟ ହୋଇଛି। 49 ବାୟୁ ନୁହଁ ଶରୀର ଭେଦିଛି। ନବସହସ୍ର ନାଡ଼ି 14 ଭବନ ଅଟଇ। ଲୋମ ଅନ୍ତ ପୀଡ଼ ଷଡ଼ ଚକ୍ର ଯେ କହି। 17 ତମ 3 ଚର୍ମ ପ୍ରଭୃତି ସଙ୍ଗର। ଅବିଦ୍ୟା ବିଦ୍ୟା ମୋକ୍ଷ ଏ 3 ଯେ ପ୍ରକାର। ଅବିଦ୍ୟାରୁ ଜାତ ଦୀପ ତହିଁରେ ଜଳଇ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଆଲୋକ ଦିଅଇ। ସେ ଦୀପରେ ଥାନ୍ତି ବାଳୁତ ମୂର୍ତ୍ତି ଏକଇ। କାନ ଶିରି ପୁଷ୍ପ ପରି ଶରୀର ଶୋଭଇ। ଅବ୍ୟକ୍ତ ରୂପ ବାଳୁତ ମୂରତି ଅଟଇ। ମାତା ପିତା ପୂର୍ବର ରହିଣ ଯେ ଆଣଇ। ମାତ ଗର୍ଜେ ପ୍ରବେଶିଣ କ୍ଷୀର ନ ପିଅଇ। ସପ୍ତ ସମୁଦ୍ରେ ପ୍ରବେଶ ନିରପିଏ ନାହିଁ। ସମାନ ଭାବରେ ବଢ଼େ ଯେ ନ ଛିଡ଼ଇ। ବଢ଼ଇ ଯଦ୍ୟପି ଶୀଘ୍ର ଯାଏ ସେ ଛିଡ଼ଇ। ଯେ ଜାଣଇ ତତ୍ତ୍ୱ ବୈଷ୍ଣବ ତାକୁ କହି। ସେ ବିଲେ ତାହାକୁ ସେହି ପରତେ ହୁଅଇ। ମନ ନ ପଶଇ ଇନ୍ଦ୍ରିୟଙ୍କ ଗହଣରେ। ଧୈର୍ଯ୍ୟଶୀଳ ମହାଧୀର ହୁଏ ସ୍ୱଭାବରେ। ଦୁର୍ଜୟ ସକଳ ସହର ଯାବତ କର୍ମ। ଅଚିନ୍ତା ପୁରୁଷ ଚିନ୍ତାରୁ ବାହାର ଜାଣ। ନିରାମୟ ଆନନ୍ଦରେ ଥାଏ ସଦା କାଳ।
ହାଣିଲେ ମଡ଼ାକୁ ଜେହ୍ନେ ନଦିଏ ଉତ୍ତର। ସ୍ନେହରେ କୁଣ୍ଢାଇବ ସ୍ନେହ ଯେ କରିଣ, ସେ ଜେହ୍ନେ ଆପଣା ସ୍ଥାନ ନ କରେ ବର୍ଜନ। ଜ୍ଞାନୀ ଜୀବ ଧ୍ୟାଇ କରିଲ ଭଇ ମରଣ, ତୁଠ ପଥର ପ୍ରାୟକ ସ୍ୱଭାବ ତା ଜାଣ। ଏସନ ଲକ୍ଷଣ ଥାଇ ଯେ ବଣ ଜନର, ଦେବୀ ଗୋ ତାହାର ପଏ ରଖିବୁ ଗୋସିର। ତତ କହିଲି ଚହୁରି ମନରେ ବିଚାର, ସେ ମହାପୁରୁଷ ବୋଲି ଜାଣିବୁନି କର। ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳ ଚକ୍ରକୁ ଧରିଣ, ଉଦେ ହୋଇ ଭଜେ ମନ୍ତ୍ର ତାହାର ନାହିଁ। ସୃଷ୍ଟିରେ ଉଦୟ ସେହୁ ଆପଣା ମଧ୍ୟଣ, ଜପ ତପ ଭଜେ ମନ୍ତ୍ର ତନ୍ତ୍ର ତାର ନାହିଁ। ସୃଷ୍ଟିର ଉଦୟ ସେହୁ ଅଜପା ଅଟଇ, ସ୍ୱଳ୍ପରେ ମୁକତି ବାଟ ମିଳିଣ ଯେ ଯାଇ। ବୈକୁଣ୍ଠ ଯିବା ବାଟ ମିଳିଣ ଯେ ଯାଇ, ବୈକୁଣ୍ଠ ଯିବା ବାଟ ସେହି ଯେ ଅଟଇ। କହିବା ବୁଝାଇ ଯେଉଁ କାରଣ ଛଇ, ନିର୍ମଳ ମନରେ ଜେହ୍ନେ ଧରିବୁ ତୁ ଯାଇ। କ୍ଷୀରରୁ ନିରଲବଣ ମୃଦ ଧୂମ, ପବନ ଠାରୁ ଚଞ୍ଚଳ ଗତି ମନେ ଜାଣ। ଶାନ୍ତି ଦୟା କ୍ଷମାମୟ ଶାନ୍ତି ଧୀର ସ୍ଥିର, ଅକପ କ୍ରୋଧ ଈର୍ଷା ଦମ୍ଭରୁ ବାହାର। ପ୍ରଶଂସା ଗୁଣ ନଥାଇ ନଥିବ ଦମ୍ଭପଣ, ଚାଲିପାରିବଟି ନଥିବ ପର ପୀଡ଼ନ। ଏ ଲକ୍ଷଣ ରହିଥିବ ଶରୀରେ ଯାହାର, ବୁଝାଇ କହିଲି ଏବେ ମନରେ ବିଚାର। ଶୁଣି କରି ମହାଦେବୀ ଆନନ୍ଦିତ ମନ, ଭଲା ସରଳ ପଦ୍ମା କହିଲେ ଯେ ଆପର। ସୂକ୍ଷ୍ମ ଭାବରେ ବୁଝିବ ମନ ମୋ ବଳଇ, ଉଶ୍ୱାସ କରିଣ ବୋଝେ ଦେଲେଟି ଗୋସାଇଁ। ସେ ବୋଝ ଭାରି ଏବେ ମୁହିଁ ଯେ ଶୁଣିଲଇଁ, ସେ କହିଲା ତାକୁ ସେହି ଟାଣ ନ ଲାଗଇ। କହନ୍ତୁ ଅଳପ କରି ପ୍ରଭୁ ପଞ୍ଚାନନ, ଦୁଃସହ ମୁଁ ତାହା କରି ନ ପାରେ ବହନ। ଆବର କିଛି ହାଲୁକା ଥିଲେ ଆଜ୍ଞା କର, ସେବଟ ବହିବି ତାହା ଇଦମସ୍ତକର। କହନ୍ତି ଈଶ୍ୱର ଶୁଣ ଦେବୀ ଭଗବତୀ, ଚିହ୍ନାଇ ଦେବା ଆତ୍ମାକୁ ତୁମ୍ଭଙ୍କୁ ସମ୍ପ୍ରତି। ଶିବ ବିଷ୍ଣୁ ଆତ୍ମା ଏହା ପ୍ରଧାନ ଅଟଇ, ସବ ନାରାୟଣ ନାରାୟଣ ଶିବ ସେହି। ନାରାୟଣ ସେହି ନାରାୟଣ ରୂପ ହୋଇ, ତେଜ ନାରାୟଣ ନାରାୟଣ ଯେ ଅଟଇ। ସୂର୍ଯ୍ୟ ଚନ୍ଦ୍ର ଯମ ଆଦି ଆକାଶ ଅଟଇ, କୁବେର ବରୁଣ ବୋଲି ବୁଝ ପ୍ରିୟ ସହି। ସଚରାଚରରେ ବିଜେ ସକଳ ଘଟରେ, ସର୍ବ ଘଟେ ନାରାୟଣ ଆମ୍ଭ ସ୍ୱରୂପରେ। ସ୍ଥାବର ଜଙ୍ଗମ କୀଟ ଆଦି ତରୁ ଗଣ, ବୃକ୍ଷଲତାରେ ଆତ୍ମା ଯେ ରହିଅଛି ପୂର୍ଣ୍ଣ। ଲୋକାଚାର ଯାହା ମନୁ କରି ଦେଇ ଦୂର, କୁନୀଳ ବଂଶଜ ବଡ଼ ମନରେ ନ ଧର। ଅତହି ଗରିଷ୍ଠ କୁଳ ଶ୍ରେଷ୍ଠ ଯେ ଅଟଇ, ଏସନ ମନେ ଧରିଲେ ନଷ୍ଟ ଯାଏ ହୋଇ। ନିଚ ବୁଦ୍ଧି କର ଉଚ୍ଚ ଭାବ ପରିହର, ତହିଁର କଥା କହୁଛି ଶୁଣ ରାମାବର। ଭିତରେ ଜଳ ପଡ଼ିଣ ନିମ୍ନରେ ରହଇ, ନିଉନେ ସାଧବରେ ଜ୍ଞାନ ନିଶ୍ଚୟ ମିଳଇ। ସାଧୁ ଚୋର ବେନି ଆତ୍ମା ଅଟଇ ଯେ ସମ, ରାଜା ଦୋଷୀର ପୁଣି ଯେ ଘେନନ୍ତି ଜୀବନ। କୋପ କରି ଗର୍ଭ ମୁଣ୍ଡ କରିବ ଛେଦନ, ଜିଣିବ ସଂସାର କହି ମଧୁର ବଚନ। ଚଣ୍ଡାଳଠୁ ବ୍ରହ୍ମ ଯାଏ ସମସ୍ତ ସମାନ, ସ୍ତ୍ରୀ ପୁରୁଷ ବାଳକ ଯେ ସର୍ବେ ନାରାୟଣ। ସର୍ବଜୀବ ଏକ ମନ ମଧ୍ୟରେ ବିଚାର, ପାଦର ଜନେଇ କରି ପାତି ଦେବ ଶିର। ସଭିଙ୍କୁ ପ୍ରଣାମ କର ଲଜ୍ଜା ପରିହର, ସକଳ ଘଟରେ ବିଜେ ଜଗତ ଠାକୁର। ସେହି ପରିଚିତ ହେଲେ ଗୌରିତ ହର, ଲଜ୍ଜା ତେଜି ସାଷ୍ଟାଙ୍ଗରେ ନମିବୁ ପୟର।
सकल देहे ईश्वर विचार करिब नीति समस्त जनଙ୍କୁ प्रणाम करिब सकल जन मंगल कुशली आमर धर्म अर्थ काम मोक्ष होइबे सकल शुण शुण गौरी गोदेई मन कर्ण जहा शुणिल भवरु जीवु निस्तरीण दुर्लभ ए ज्ञान जे हो करिब श्रवण सज्जनଙ୍କୁ अगोचर अटे जा प्रमाण ब्रह्मदेव अष्टदिगपाल सहित रे अगोचर लीला के गोचर करि पारे विष्णु को छाड़िले आन केहू न जानी जानिछि किछि मोहि मन रे शुण एक धर्म आश्रा मोहि अटे नारायण जी छिन मरी बीती गला कोटि जन्म लक्ष लक्ष ब्रह्मा कर्म करी ध्वंस हेले एकाक्षर ब्रह्मा पासे पशि न पारिले जोगींद्र नरेंद्र सुनींद्रंक सर्वजन महिलोक स्वर्गलोक सहित रे जन ब्रह्म ऋषि राज ऋषि समर्थ नुहंती निर्विकार निगमए गमी न पारंती नारायण विजे आनन जे जानई अगोचर महिमा के पाइब जे कही एकांतरे कवि व्यास देव मुनिवर अष्टादश पुराण रचिले तत्काल श्लोक रचिले 4,32,000 सहस्र चारि वेद सह कर्मा कर्म जे अशेष गुण दोष आपणे आपणा ठारे देई परापर न करिण गले नाश होई कर्म करी संसार को कले निर्माण वेद पुराण करी हारी देले जे ज्ञान कृतज्ञ विवाह शास्त्र मार्ग के करिले पर को धुड़ाई आगे ज्ञान हराइले पार्वती कहती शुण हे प्रभु ईश्वर आउ एक कथा कहे शुण मोर गिर सर्वजीव नारायण कहिले आपण अविश्वास एही कथा दिय बुझाइणा ग्राम नाम शुणी ग्राम जेहु जे आसई ग्राम को गमिले पथ जाए बणा होई देखाइल ग्राम नाम न कहिले मते से कथा को परते जीवी मुके मते सदा शिव बोलती जे शुण गो शंकरी पुछिलु जा बुझ एबे मनरे विचारी भूतंक मध्य आकाश श्रेष्ठ सिना कही षड़ चक्र भेद करी हेली परकाश 772 नाड़ी सुषुम्ना श्रेष्ठ आत्मा पुरुष रहिछि धरिण से निआड़ आत जात हेउ अछि सहज प्रकार दुई पद नाही एक पद जे आत्मार
ବୁଝାଇ କହିବା ତାହା ତୁମ୍ଭରି ଆଗର। ଅନ୍ଧସ୍ଥାନେ ନାମ କରି ଯୋଘର ଛଇ। ଏତେ ଯେତେ ପୁର ଗ୍ରାମ ମଧ୍ୟରେ ଅଛଇ। ଏକ ସ୍ଥାନରେ ଡାକିଲେ ଉଛୁଳି ପଡ଼ଇ। ଗ୍ରାମର ନାମ ସେହି ଯେ ସ୍ଥାନର ଛଇ। 12 ପାର ବଛ ଉପରକୁ ଚଳିଯାଏ। 13କୁ ନ ଯାଇ ବାହୁଡ଼ି ଆସେ ନିଶ୍ଚୟ। ଯହିଁ ଘଣ୍ଟାର ଶବଦ ଲୀନ ଯେ ହୁଅଇ। ସେହି ସ୍ଥାନେ ଥାଏ ଘଣ୍ଟାର ଦେବତା ସେହି। ଲୟ କରି ବସିଥାଅ ସେ ସ୍ଥାନେ ସୁନ୍ଦରୀ। ଏଥୁଆନ ନାହିଁ ବୁଝି ଥାଅ ଭଲ କରି। ଶିବ ମୁଖରେ ଯାହାର କରିଲେ ବର୍ଣ୍ଣନ। ନାମଟି ତାହାର ଅଟଇ ଶିବ ପୁରାଣ। ପାଠ କରି ଯେଉଁ ଜନ ଅର ଯିବେ ଜ୍ଞାନ। ଶିବପୁରେ ଯିବେ ଭଣେ ବୁଦ୍ଧିମନ୍ତ ଦିନ।